ନମସ୍କାର, କିଛି ଜାଣିବାର କଥାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆଜିର ହେଲ୍ଥ ଟିପ୍ସ ବିଷୟରେ। କ୍ୟାଲସିୟମର ଅଭାବ, ଆଣ୍ଠୁଗଣ୍ଠି ବିନ୍ଧା, ଅଣ୍ଟା ବିନ୍ଧା 80 ବର୍ଷ ପର୍ଯ୍ୟନ୍ତ ହେବ ନାହିଁ। ବନ୍ଧୁଗଣ, ଶରୀରରେ କ୍ୟାଲସିୟମର ଅଭାବ କାରଣରୁ ଆଣ୍ଠୁଗଣ୍ଠିର ଅଧିକ ବିନ୍ଧା ହୋଇଥାଏ। ଏହାଛଡ଼ା ଉଠିବା ବସିବାରେ ଯନ୍ତ୍ରଣା ମଧ୍ୟ ଅନୁଭବ ହୁଏ। 30 ବର୍ଷ ପରେ ଆମ ଶରୀରରେ କ୍ୟାଲସିୟମର ଡେଫିସିଏନ୍ସି ଦେଖାଯାଏ। କ୍ୟାଲସିୟମର ଅଭାବ କାରଣରୁ ହାଡ଼ ମଧ୍ୟ ଦୁର୍ବଳ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ରେମୋଡି ବିଷୟରେ କହିବାକୁ ଯାଉଛୁ, ଯାହାର ସେବନ କରିଲେ 80 ବର୍ଷ ପରେ ମଧ୍ୟ କ୍ୟାଲସିୟମର ଅଭାବ ହେବ ନାହିଁ। ରେମୋଡି କେମିତି ବନାଇବା ଓ ଏହାର ସେବନ କିପରି କରିବା? ଏଥିପାଇଁ ପ୍ରଥମେ ସାମଗ୍ରୀ ଆବଶ୍ୟକ ପଡ଼ିବ ପଦ୍ମମଞ୍ଜି। ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେଉଥିଲେ ଏହାର ସେବନ କରିବା ଲାଭଦାୟକ ହୋଇଥାଏ। ଏଥିରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ମିଳିଥାଏ, ଯେମିତିକି folic acid, iron, zinc, calcium ଇତ୍ୟାଦି। ଏହାର ସେବନ କରିଲେ ଜୀବନରେ କେବେ ଆଣ୍ଠୁଗଣ୍ଠିର ସମସ୍ୟା ହେବନି। ଦ୍ୱିତୀୟ ସାମଗ୍ରୀ ହେଉଛି ପାନମଧୁରୀ, ଯାହା ଆପଣଙ୍କୁ ସହଜରେ ମିଳିଯିବ। ଏହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ପ୍ରଥମେ ଦୁଇଟି ଯାକ ସାମଗ୍ରୀକୁ ସାନ ଭାଗରେ ସମାନ ଭାଗରେ ନିଅନ୍ତୁ। ଏହାକୁ ଯେତେ ମାତ୍ରାରେ ବନେଇବାକୁ ଚାହୁଁଛନ୍ତି, ସେତିକି ମାତ୍ରାରେ ସମାନ ମାତ୍ରାରେ ନିଅନ୍ତୁ। ତୃତୀୟ ସାମଗ୍ରୀ ହେଉଛି ଗୋଲମରିଚ। ଯଦି 100 ଗ୍ରାମର ପଦ୍ମମଞ୍ଜି ଓ ପାନମଧୁରୀ ନେଉଛନ୍ତି, ଏବେ 10 ଗ୍ରାମର ଗୋଲମରିଚ ନିଅନ୍ତୁ। ଏହାର ପ୍ରୟୋଗ ନ କରିଲେ ମଧ୍ୟ ଚଳିବ, କିନ୍ତୁ ଏହାର ଫାଇଦା କିଛି ଅଲଗା ମିଳିଥାଏ। ଅନ୍ୟ ଜିନିଷର ମାତ୍ରା ବଢ଼ାଇଲେ ଏହା ମାତ୍ର ମଧ୍ୟ ବଢ଼ାଇବା ଉଚିତ। ଏହାକୁ ମିଠା କରିବା ପାଇଁ ମିଶ୍ରିର ବ୍ୟବହାର କରନ୍ତୁ। ତିନୋଟି ସାମଗ୍ରୀକୁ ସମାନ ଭାବେ ନିଅନ୍ତୁ। ଏହି ତିନୋଟି ଯାକ ସାମଗ୍ରୀ ଗୁଣ୍ଡ କରି ପ୍ରସ୍ତୁତ କରନ୍ତୁ, କିନ୍ତୁ ଡାଇବେଟିସ୍ ରୋଗୀ ମିଶ୍ରିର ସେବନ କରିପାରିବେ ନାହିଁ। ଏଥିପାଇଁ 1ରୁ 2 ଚାମଚ ଘିଅ ଗରମ କରନ୍ତୁ। ଏହାପରେ 50ରୁ 100 ଗ୍ରାମ ପଦ୍ମମଞ୍ଜିକୁ ଭାଜି ଦିଅନ୍ତୁ। 7ରୁ 8 ମିନିଟ୍ ଯାଏ ପଦ୍ମମଞ୍ଜିକୁ ଭାଜି ଦିଅନ୍ତୁ। ଯେବେ ଏହା ଥଣ୍ଡା ହୋଇଯିବ, ଏହା ସମ୍ପୂର୍ଣ୍ଣ ଗୁଣ୍ଡ ହୋଇଯିବ। ଏହାକୁ ବଣାଇ 15 ଦିନ ଯାଏ ଷ୍ଟୋର କରି ରଖିହେବ। ଏହା ଏକ ଗ୍ଲାସ କ୍ଷୀରରେ 15ରୁ 20ଟି ପଦ୍ମମଞ୍ଜିରେ ପକାଇ ଏହା ସେବନ କରନ୍ତୁ, ନଚେତ୍ ପଦ୍ମମଞ୍ଜିକୁ ଚୋବାଇ ଖାଇ କ୍ଷୀର ସେବନ କରନ୍ତୁ। ଏହି ଉପାୟଟି ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏହାକୁ ସକାଳେ ବା ସନ୍ଧ୍ୟାରେ ସେବନ କରିପାରିବେ। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଗୁଣ୍ଡରୁ 2 ଚାମଚ କ୍ଷୀରରେ ମିଶାଇ ସେବନ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ